ବନ୍ଧୁଗଣ ଆପଣ ମାନେ ଜାଣିଛନ୍ତି ନୀଳକଣ୍ଠ ଦାସ ଶିକ୍ଷକ ଥିଲେ ବନ ବିଦ୍ୟାଳୟରେ। ସେ 1919ରେ ପିଲାମାନଙ୍କୁ ନେଇକି ଯାଇଥିଲେ ଚନ୍ଦ୍ରଭାଗା ବୁଲେଇବା ପାଇଁ। ସେଠି ସୂର୍ଯ୍ୟାସ୍ତ ପରେ ଭୀଷଣ ବର୍ଷା ହେଲା। ସେ ଚନ୍ଦ୍ରଭାଗା ମନ୍ଦିରରେ ରହିଥିଲେ। ସେହି ସମୟରେ ଯେଉଁ ଗୀତ ତାଙ୍କର ଲେଖିଛନ୍ତି ପଢ଼ି ଦେଉଛି, ଆପଣଙ୍କୁ ବହୁତ ଭଲ ଲାଗିବ। କି କରାଳ ଆଜି ରଜନୀ ବହେ ଝଞ୍ଜା ପବନ, ତାରା ନଦୀ ସଇ ଗଗନେ ଶୁଭେ ଘନ ଗର୍ଜନ। ମୁଷଳ ଧାରାରେ ଝଟିକା ଦିଏ କଚାଡ଼ି କେବେ, ଶୋଇ ପଡ଼ିଛ ତ ବାପା ହେ ଜାଣୁ ନଥିବ ଲବେ। ଆଜି ଯେ କୁଆଁର ପୁନେଇ କେତେ ସୁଖ ସରଧା, ମା ଭଉଣୀଙ୍କ ଆଦର ନବବସନ ପିନ୍ଧା। ରହ ରହ ବା ବତାସି ରହ ବରଷା ଧାରା, କୁଆଁର ପୁନେଇ ହେଉରେ ଆଜି ରଜନୀ ସାରା। ଉଠି ଆସୁ ନୀଳ ଲହରୀ ଭେଦି ତାରକାରାଜି, ନିଶାମଣି ସହୁ ଗଗନେ ମହି ମୁକୁରେ ମାଜି। ରହୁନାହିଁ କିମ୍ପା ବତାସି ତୁକି ନହେବୁ ଥୟ, ତୁହାଇ ହେଉଛୁ ବରଷା ତୋର ନାହିଁ କି ଲୟ। ତିନ୍ତାଉଛୁ ଯେଉଁ ବାଲୁକା ଦିନେ ଥିଲା ସେ ତହିଁ, କି ତୁଙ୍ଗ ଉତ୍କଳ ବିଭବ ଦେଖିଅଛି ଏ ମହି। କେଉଁ ରାଇଜରୁ ଆସିଛୁ କହ ବତାସି ମୋରେ, ଓଡ଼ିଆ ବୋଇତ ଖବର କିଛି ଆଣିଛୁ କିରେ। ନୀଳ ବିଚି ଭାଙ୍ଗି ଆଣୁଛୁ ତଡ଼ି ବରଷା ଧାରା, କାଳ ବିଚି ଭାଙ୍ଗି ସ୍ମରଣ ଦୂରେ ଯାଉଛି ପରା। କହ ରାମଚଣ୍ଡୀ କହ ଗୋ ସାକ୍ଷୀ ଏକା ତ ଦୁହି, କେମନ୍ତେ ଭୂମି ଆସିଛି କାଳ ତରଙ୍ଗେ ବହି। ଆସିଥିଲେ କି ସେ ଭୂମେ ଚିହ୍ନ ପ୍ରତି ପରିବ୍ରାଜକ, ଆବୁଲ ଫାଜଲ ଆଣିକି ଥିଲେ ଏଥି ବାହକ। ପୁଣି କୋଣାର୍କ ଲକ୍ଷ୍ୟ କରି କହୁଛନ୍ତି, କିଏ ଗଢ଼ିଥିଲା ଏ ଭୂମେ ଏଡ଼େ କଳା ବିଶାଳ, କି ସାହସ ନଦୀ ଗରଭେ ପୋତି ଏତେ ପଥର।